ନମସ୍କାର। ଦୁଃଖର ସହିତ କହିବି, ବର୍ତ୍ତମାନ ବିଶ୍ୱରେ ସମସ୍ତେ ଆତଙ୍କିତ ହୋଇଛନ୍ତି କରୋନାର ମୁକାବିଲାକୁ ନେଇ। ଏହି କରୋନା ସମସ୍ତଙ୍କର ଜୀବନ ଜୀବିକାକୁ ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚେଇଛି। ସମସ୍ତେ ଡରି ଡରି ବଞ୍ଚୁଛନ୍ତି ଆଉ ଅନେକ ପ୍ରାଣ ଗଲାଣି ଏହି କରୋନାର ପରିସ୍ଥିତିରେ। ଏ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ କେହି କିଛି ନା କିଛି ଭାବରେ ନିଜର ଜୀବିକାକୁ ହରେଇ ବସିଛନ୍ତି। ସମସ୍ତେ ଆଜି ଜୀବିକାକୁ ହରେଇ ବସିଛନ୍ତି। ଜୀବିକା ହରାନ୍ତୁ କିଛି ନାହିଁ, ଆପଣମାନେ ଶାଗ ପଖାଳ ଖାଆନ୍ତୁ କିଛି ନାହିଁ, ଦୁଃଖର ଭିତରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ଯାହା ଯାହା ନିୟମ ରହିଛି ମାନନ୍ତୁ। କାରଣ କାଲି ଯେତେବେଳେ କରୋନା ଚାଲିଯିବ, ଆମେ ଜୀବିକାକୁ ପରିବର୍ତ୍ତନ କରିଦେବା। କିନ୍ତୁ ଆଜି ଯଦି ଆମର ଜୀବନ, ମୂଲ୍ୟବାନ ଜୀବନ ଚାଲିଯିବ ନା, ପରିବର୍ତ୍ତନର ଶବ୍ଦ ନଥିବ, ବରଂ ହାହାକାରର ଶବ୍ଦ ଥିବ। ହେ ମୋର ମଣିଷମାନେ, ବନ୍ଧୁମାନେ, ସାଥୀମାନେ, ଶ୍ରୋତାମାନେ, ସମସ୍ତଙ୍କୁ ନିବେଦନ କରିବି, ଆମର ଦାୟିତ୍ୱ ଆମେ ନେବା। କାରଣ ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରିବା, ସମସ୍ତଙ୍କୁ ସହଯୋଗ କରିବା। ଯାହା ପାଖରେ ନାହିଁ, ସହଯୋଗର ହାତ ବଢ଼େଇବା। ଯାହା ପାଖରେ ଅଛି, ହୃଦୟ ମଣିଷଟି ହବା ଆଉ ନିଶ୍ଚିତ ଭାବରେ ମଣିଷ ପଣିଆ ଦେଖେଇବା, ଏଇ ଅନୁରୋଧଟି ରଖିବି। ମୁଁ କଥାକାର ଭୁବନ କୁମାର। ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ, ପ୍ରଭୁଙ୍କର କରୁଣା ରହୁ, କରୋନା ଦୂରେଇ ଯାଉ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ।